ଗୋଟେ ଚିଲିକାରେ ବଡ ଅଘଟଣ ଘଟିଛି। ଯେତେବେଳେ ସାଢେ ଗୋଟେ ସମୟରୁ ସାତପଡ଼ାରୁ ମଧ୍ୟ ଜନିକୁଦା ଅଭିମୁଖେ ଭସା ପୋଲଟି ଯାଉଥିଲା, ସେ ସମୟରେ ଯୋଉ ମହିଷା ବରହମପୁର ନିକଟ ମଝି ମଝିଆ ଚିଲିକାରେ ସେ ଭସା ପୋଲଟି ଅଟକି ଯାଇଛି, ଯେଉଁଥିରେ କି ପାଖାପାଖି 20ରୁ ଉର୍ଦ୍ଧ ମଧ୍ୟ ଯାତ୍ରୀ ରହିଛନ୍ତି। ପାଖାପାଖି 5ରୁ 8ଟି ମଧ୍ୟ ଚାରିଚକିଆ ଯାନ ରହିଛି ଏବଂ 5ରୁ 7ଟି ମଧ୍ୟ ଦୁଇଚକିଆ ଯାନ ରହିଛି। ଯେ ପ୍ରତ୍ୟେକ ସମୟରେ ଚିଲିକାରେ ପାଣି ଥାଉ ବା ଚିଲିକାର ପାଣି କମିଯାଇଥାଉ, ତ ପ୍ରତ୍ୟେକ ସମୟରେ ଏଭଳି ଯାନ୍ତ୍ରିକ ତ୍ରୁଟି ସାମ୍ନାକୁ ଆସେ। କିନ୍ତୁ ସିଡିଏ ପକ୍ଷରୁ 2ଟି ଭସା ପୋଲ ରହିଛି, କିନ୍ତୁ ଗୋଟିଏ ଭସା ପୋଲ ଏବେ ଦୀର୍ଘ ଦିନ ହୋଇକି ଅଚଳ ହୋଇପଡ଼ିଛି ସାତପଡ଼ା ନିକଟରେ, ଆଉ ଗୋଟିଏ ଭସା ପୋଲଟି ଚଳାଚଳ କରୁଛି। କିନ୍ତୁ ବଡ଼ କଥା ହେଉଛି ଚିନ୍ମୟୀ, ପ୍ରତ୍ୟେକ ସମୟରେ ଏଭଳି ଦୁଃଖଦାୟକ ଚିତ୍ର ସାମ୍ନାକୁ ଆସୁଛି। ଲୋକମାନେ ଏବେ ସେ ସିଡିଏ ଉପରେ ବିଶ୍ୱାସ ଭରସା ତୁଟେଇ ସାରିଲେଣି, ଏଥିପାଇଁ କାରଣ ପ୍ରତ୍ୟେକ ସମୟରେ ଜାହାଜ ସେ ଯୋଉ ଭସା ପୋଲଟି ଚିଲିକା ମଝିରେ ଅଟକି ଯାଉଛି। ଆଜି ଯୋଉ ଅଟକିଛି ଯାହା ଚର୍ଚ୍ଚା ହେଉଛି ଯାନ୍ତ୍ରିକ ତ୍ରୁଟି ଲାଗି, ଯଦି ଭସା ପୋଲଟିର ଫିଟନେସ୍ ନାହିଁ, ଯଦି ଭସା ପୋଲଟି ସଠିକ୍ ଭାବରେ ଚିଲିକା ଯାତାୟତ କରିପାରୁନି, ତେବେ ଲୋକଙ୍କ ଜୀବନକୁ କାହିଁକି ବାଜିରେ ପକାଉଛି ସିଡିଏ? ଇଏ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ପ୍ରତ୍ୟେକ ସମୟରେ ଚିଲିକା ମଝିରେ ଭସା ପୋଲଟି ଅଟକି ରହୁଛି, ଯେ ଏଠି ଗୋଟେ କଥା ସ୍ପଷ୍ଟ କି ବାସ୍ତବରେ ସିଡିଏର ମନମାନି କାର୍ଯ୍ୟ, ସିଡିଏର ମନମୁଖୀ କାର୍ଯ୍ୟ, ତ କେଉଁଠି ନା କେଉଁଠି ଯୋଉ ଯାତ୍ରୀମାନେ ଯାଉଛନ୍ତି ଚିଲିକାରେ 5 କିଲୋମିଟର ଜଳଯାତ୍ରା କରୁଛନ୍ତି, ସାତପଡ଼ା ଜହ୍ନିକୁଦା ପର୍ଯ୍ୟନ୍ତ ପୁରା ବିପଦର ଭାବରେ ମଧ୍ୟ ଯାତ୍ରା କରୁଛନ୍ତି, ତ ଏ ଦିଗର ପ୍ରତି ମଧ୍ୟ ସିଡିଏ କର୍ତ୍ତୃପକ୍ଷ କୌଣସି ଦାୟିତ୍ୱ ନେଉନାହାନ୍ତି, ଏ ଦିଗରେ ପ୍ରତି ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି, ଯେ ପ୍ରତ୍ୟେକ ଦିନ ଲୋକଙ୍କ ଜୀବନ ସିଡିଏ ବାଜିରେ ଲଗାଉଛି। ଚିନ୍ମୟୀ ବିଲକୁଲ, ତେବେ ବର୍ତ୍ତମାନ ଯେଉଁମାନଙ୍କୁ ବା ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏଥିରେ କେତେ ଦୂର ବର୍ତ୍ତମାନ ଆଶା କରାଯାଏ, କେତେ ଶୀଘ୍ର ଏମାନଙ୍କୁ ଉଦ୍ଧାର କରାଯାଇପାରିବ? କାରଣ ଯେଉଁଭଳି କୁହାଯାଉଛି 4ଟି 4ଚକିଆ ଗାଡ଼ି ରହିଛି, 5ଟି ବାଇକ୍ ରହିଛି ଏବଂ ପାଖାପାଖି କେତେ ଲୋକ ଥିବେ? ନିଶ୍ଚିତ ଭାବରେ ଯଦି ଆମେ ଲୋକଙ୍କ ସଂଖ୍ୟା ଯାହା ସୂଚନା ଆସୁଛି ପାଖାପାଖି 20ରୁ ଉର୍ଦ୍ଧ ଯାତ୍ରୀ ରହିଛନ୍ତି ଏବଂ ପାଖାପାଖି 8ଟି ମଧ୍ୟ 4ଚକିଆ ଯାନ, 2ଚକିଆ ଯାନ, ପାଖାପାଖି 5ରୁ 7ଟି ଏବଂ 3ଚକିଆ ଅର୍ଥାତ୍ ଅଟୋ ଗୋଟିଏ ମଧ୍ୟ ରହିଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯଦି ବା ସେଭଳି କିଛି ଅଘଟଣ ଘଟିବ ନାହିଁ, କିନ୍ତୁ ସେଠି ଯାତ୍ରୀମାନେ ରହିଛନ୍ତି ସେମାନଙ୍କ ମନରେ ଆଶଙ୍କା ଅଛି, ଯେହେତୁ ଚିଲିକାରେ ଏବେ ଜଳ ମଧ୍ୟ ଭରପୁର ରହିଛି, ଚିଲିକାର ପାଣି ମଧ୍ୟ ଲହଡ଼ା ଜୋର ହେଉଛି, ତ ଏ ସମୟରେ ଯେ କିଛି କୋଉ ସମୟରେ କୋଉ ଅଘଟଣ ଘଟିପାରେ ସେଥିରେ ମଧ୍ୟ କୌଣସି ଏଡ଼ାଇ ଦିଆଯାଇନପାରେ। କିନ୍ତୁ ପ୍ରଶାସନ ଖାମଖିଆଲି ମନୋଭାବ ଅର୍ଥାତ୍ କୁହାଯାଇପାରିବ ସ୍ଥାନୀୟ ପ୍ରଶାସନ ଅଛନ୍ତି, ତ ସିଡିଏ ଅଛି, ଏଙ୍କର ମନମାନି ଲାଗି ମଧ୍ୟ ଲୋକଙ୍କ ଜୀବନ ବାଜି ଲାଗିଛି। କିନ୍ତୁ ଯେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେବାକୁ ନାହିଁ ଯାହା ସୂଚନା ଆସୁଛି, କିନ୍ତୁ ଲୋକଙ୍କୁ ଯେହେତୁ ଯାନ୍ତ୍ରିକ ତ୍ରୁଟି ଯଦି ସଂଶୋଧନ ନ ହୁଏ, ଯେ ତୁରନ୍ତ ତାହା ସମାଧାନ ନ ହୁଏ, ତେବେ ଲୋକଙ୍କୁ ଯୋଉ ଇଏ ମାଧ୍ୟମରେ ମଧ୍ୟ କୁହାଯାଇପାରିବ, ଯୋଉ ଯାତ୍ରୀବାହୀ ଡଙ୍ଗା ମାଧ୍ୟମରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇପାରେ। କାରଣ ଆଉ ଯଦି ବା ବଡ଼ ଯାନକୁ ସ୍ଥାନାନ୍ତରିତ ନ କରାଯାଇପାରେ ଯାନ୍ତ୍ରିକ ତ୍ରୁଟି ଯଦି ମେସିନ୍ ମରାମତି ପରେ ପରବର୍ତ୍ତୀ ସମୟରେ ଆସି କୂଳରେ ପହଞ୍ଚିବ, ଧନିକୁଦା ନିକଟରେ ଭାର୍ସଲ୍ଟି ପହଞ୍ଚିବ, କିନ୍ତୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ପ୍ରକ୍ରିୟା ମଧ୍ୟ ଗୋଟେ ପ୍ରକାର କୁହାଯାଇପାରୁଛି।